ଝୁଲୁଛି ତାଲା ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ମଧ୍ୟ ଝୁଲୁଛି ତାଲା। ଆଉ ଖାଦ୍ୟ, ଯେଉଁ ଖାଦ୍ୟ କଥା ଆମେ କହୁଛି, ଯେଉଁ ସରକାର ମୋର ଖାଦ୍ୟ ଅଛି, ସେଥିରେ ମଧ୍ୟ ତାଲା ପଡ଼ିଛି। ଆଉ ପିଲାଙ୍କର ଶିକ୍ଷାଦାନରେ ମଧ୍ୟ ବେଡ଼ି ପଡ଼ିଛି। ଆମେ ଏଇଥିପାଇଁକା ଏକଥା କହୁଛୁ, ଆପଣମାନେ ଜାଣିଥିବେ ଆଜକୁ ଆଠ ଦିନ ହେଲା, ଦୀର୍ଘ ଆଠ ଦିନ ହେଲା ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଶିକ୍ଷାଧିକ କାର୍ଯ୍ୟାଳୟ ସାମ୍ନାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତିନି ପ୍ରମୁଖ ଦାବି ନେଇକି ଧାରଣାରେ ବସିଛନ୍ତି। ଅହରହ ସେମାନେ ମଧ୍ୟ ଧାରଣାରେ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଯେଉଁ ତିନି ପ୍ରମୁଖ ଦାବି ସେମାନେ ଉପସ୍ଥାପନ କରିଛନ୍ତି, ରାଜ୍ୟ ସରକାର ସେ ଦାବିକୁ ପୂରଣ ନ କଲା ପର୍ଯ୍ୟନ୍ତ ସେ ମଧ୍ୟ ଏହି ଧାରଣାରେ ହଟିବେ ନାହିଁ ବୋଲି ସେମାନେ ଆମକୁ ଯାହା ଅଭିଯୋଗ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଶିକ୍ଷାଧିକ କାର୍ଯ୍ୟାଳୟରେ। ସେଠି 86ଟା ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି, ଯାହା 396 ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆପଣମାନେ ଯେଉଁ ଧାରଣା ଦେଇଛନ୍ତି ଆଜିକୁ ପ୍ରାୟ 8 ଦିନ ହେଲା, କ'ଣ ଆପଣଙ୍କ 3 ପ୍ରମୁଖ ଦାବି? ଆମର 3 ପ୍ରମୁଖ ଦାବି ହେଉଛି, ପ୍ରଥମ ଦାବି ହେଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରାଯାଉ, ଏବଂ ଯେଉଁ ଶିକ୍ଷକ ଭାଇମାନେ 6 ବର୍ଷ, 8 ବର୍ଷ, 4 ବର୍ଷ 1,500 ଟଙ୍କା ବେତନରେ ଖଟିଛନ୍ତି, ସେମାନଙ୍କ ସରକାରୀ ସେ ବୟସକୁ ସରକାରୀ ଚାକିରିରେ ଗଣନା କରାଯାଉ, ଏବଂ 6 ବର୍ଷ, 8 ବର୍ଷ, 4 ବର୍ଷର ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ। ଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ସବୁ ଭାରତର କେବଳ ଗୋଟିଏ ମାତ୍ର ରାଜ୍ୟ ଓଡ଼ିଶାକୁ ଛାଡ଼ିଦେଲେ ସମସ୍ତ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଥିଲା ବେଳେ, ଗ୍ରେଡ୍ ପେ 4200 ଥିଲା ବେଳେ, ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ଦେଇ ଏକ କ୍ରୀତଦାସ ଭାବରେ ଶିକ୍ଷକମାନଙ୍କୁ ଏଠି ଖଟଉଛନ୍ତି ସରକାର। ସରକାରଙ୍କର ସମସ୍ତ କାର୍ଯ୍ୟ ଏ ପ୍ରାଥମିକ ଶିକ୍ଷକ କରୁଅଛି। ଆପଣଙ୍କର ଭୋଟର ତାଲିକା ଠାରୁ ଆରମ୍ଭ କରି ଜନଗଣନା ଏବଂ ମଧ୍ୟାହ୍ନ ଭୋଜନ ପରିଚାଳନା, ଅନ୍ୟାନ୍ୟ ସମସ୍ତ ଦାୟିତ୍ୱ ଏ ଶିକ୍ଷକ ସମାଜ ନୈତିକତା ସହକାରେ ସମସ୍ତ କାର୍ଯ୍ୟକୁ ତୁଲାଇ ଆସୁଅଛି। ତଥାପି ସରକାର ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଆମର ତୃତୀୟ ଦାବି ରହିଛି, ଆମର ଏ ଯେଉଁ ନୂଆ ପେନ୍ସନ୍ ସ୍କିମ୍ ସରକାର ପ୍ରଚଳନ କରିଛନ୍ତି, ଗୋଟିଏ ଶିକ୍ଷକ ତାର ଯେତେବେଳେ ସେ ତାର ଚାକିରି କାଳରୁ ଅବସର ନେଉଛି, ସେ ମାତ୍ର 1,200-1,500 ଟଙ୍କା ପେନ୍ସନ୍ ପାଉଛି, ଯାହା ତାର ଔଷଧ ଖର୍ଚ୍ଚକୁ ମଧ୍ୟ ବି ତାହା ପାଉନାହିଁ। କିନ୍ତୁ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ସରକାର ଆମର ଏ ଯେଉଁ ଅବସ୍ଥା ଆସିବ ଦୁର୍ଦ୍ଦିନ, ସରକାର ଏ ମଧ୍ୟ ଆମର ଗୋଟିଏ ପ୍ରଜାମଙ୍ଗଳ ରାଜ୍ୟରେ ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଆମମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାକୁ ଦେଖିବା ଦରକାର। ତେଣୁ ଏ ଯେଉଁ ନୂଆ ପେନ୍ସନ୍ ପ୍ରଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଥା ପ୍ରଚଳନ କରିବା, ଏହି ପ୍ରମୁଖ 3ଟି ଦାବି ଉପରେ ଆମର ସଂଘ ପ୍ରତିଶ୍ରୁତିବଦ୍ଧ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ 3ଟି ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଯିବୁ ନାହିଁ, ଏହି ବିଓଙ୍କ କାର୍ଯ୍ୟାଳୟ ଆଗରେ ଆମର ଧାରଣା ଚାଲୁ ରଖିବୁ। ଆଜ୍ଞା, ଦୀର୍ଘ ବର୍ଷର ସ୍ଥାୟୀ ସରକାର କ'ଣ ଏଇ ଶିକ୍ଷକମାନଙ୍କୁ ବିଭିନ୍ନ ଯୋଜନାରେ, ସରକାରଙ୍କ ବିଭିନ୍ନ ଯୋଜନା ଅଛି, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋଡ଼ା ଅଛନ୍ତି, ଏବେ କାହିଁକି ଆପଣମାନେ ଅଲୋଡ଼ା ହେଲେ? ସରକାରଙ୍କର ଇଏ ହେଉଛି ଏକ ବୈମାତୃକ ମନୋଭାବର ପରିଚୟ, ସରକାର ପ୍ରାଥମିକ ଶିକ୍ଷକଙ୍କୁ ଭାବନ୍ତି, ମୁଁ ଭାବୁଛି ବୋଧେ କ୍ରୀତଦାସ ବୋଲି ଭାବନ୍ତି ପ୍ରାଥମିକ ଶିକ୍ଷକ। ସରକାରଙ୍କର ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି, ଏଭଳିକି ଶିକ୍ଷାଦାନ କ୍ଷେତ୍ରରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥାଇ ବିଦ୍ୟାଳୟକୁ ପରିଚାଳନା କରିବା, ମଧ୍ୟାହ୍ନ ଭୋଜନ ପରିଚାଳନା କରିବା, ସମସ୍ତ ଭୋଟର ତାଲିକା କାର୍ଯ୍ୟକ୍ରମ କରିବା, ତା ସହିତ ଆମର ଜନଗଣନା କାର୍ଯ୍ୟ କରିବା, ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟରେ ଆବଶ୍ୟକ ସମୟରେ ଆମେ ମଧ୍ୟ କୋଭିଡ୍ ସମୟରେ ଆମ ଜୀବନକୁ ଜଳାଞ୍ଜଳି ଦେଇ ଆମେ ମଧ୍ୟ କାର୍ଯ୍ୟ କରିଛୁ, ଏବଂ ଯେକୌଣସି ମୁହୂର୍ତ୍ତରେ ସରକାର ଆମକୁ ଯେକୌଣସି ଦାୟିତ୍ୱ ଦେଇଛନ୍ତି, ଆମେ ତାର ନୈତିକତାକୁ ବହନ କରିକି ସେ ସମସ୍ତ କାର୍ଯ୍ୟ କରିଛୁ। କିନ୍ତୁ ସରକାର ଏତେ ଅମାନୁଷିକ, ଆମର ଦାବିକୁ ବାରମ୍ବାର ବିଭିନ୍ନ ମିନିଷ୍ଟେରିଆଲ କମିଟି, ମନ୍ତ୍ରୀସ୍ତରୀୟ କମିଟି ଏବଂ ଚିଫ୍ ସେକ୍ରେଟାରୀ ସ୍ତରୀୟ କମିଟିରେ 2017 ଆମେ ଆନ୍ଦୋଳନ କରିକି ସରକାରଙ୍କ କର୍ଣ୍ଣପାତ କରିବା ସତ୍ତ୍ୱେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ, କି ସରକାରଙ୍କର ଏ ଦାବି ପ୍ରତି କୌଣସି ଆନ୍ତରିକତା ଆମେ ଦେଖିପାରୁନାହୁଁ। ତେଣୁ ଆମେ ଏହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ ଯେ ଏ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହୋଇଛି, ଆମେ ମଧ୍ୟ ଏଥିପାଇଁ ଦୁଃଖିତ, କାରଣ ଆମେ ଚାହୁଁନୁ ଗୋଟିଏ ପିଲାର ତାର ଯେଉଁ ଶିକ୍ଷା, ତାର ଶିକ୍ଷାରେ ଡୋରିବନ୍ଧ ହେଉ,
किए से पिलाटी बाहर बुलु विद्यालय जाकि छुट्टी में बुलु आमे सरकार को प्रतिश्रुति दौचु आमे जतिक दिन ये दाबी रे बसिबु आमे से दिन क्षतिपूरण आमे छुट्टी रे पिला पाठ पढ़ेबू किंतु सरकार आंतरिकता रहा दरकार आमर दाबी प्रति समबेदनशील शिक्षक जाति प्रति नतमस्तक ही आमर ए दाबी को सरकार आंतरिकतार सहित ग्रहण करने दरकार निश्चित भाव से आमको कहते हैं जे पर्यंत सरकार नतमस्तक न होती से पर्यंत ये धारणु से ओहर ना जे पर्यंत तीन दफा दाबी पूरण होती से धारणा उठे ना आज्ञा कौन कहे आप जो अंधकार आलोक देखा दिग्दर्शन देखा छात्र छात्री मानक से छात्र छात्री मैंने आज बाहर बुलूं स्कूल में ताला झुलू कौन कहे मुँ प्रथम आम चिलिका ब्लक्र प्राथमिक शिक्षक संघ तरफ आर्गोस टीवी की मु हार्दिक अभिनंदन और कृतज्ञता ज्ञापन करुच्ची से मैंने आमर दुख को आमर गुहारी को मान्यवर सरकार निकट में पहुँची थवे धन्यवाद अर्पण करुच्ची गोटे कथा कह पा प्रति आम संवेदना रही भविष्य में रही थी पाठपढ़ा तो बंद करने आम उद्देश्य नुह कि दीर्घ चार वर्ष सात वर्ष धरी सरकार आम जो भंडे चलते ए भंडा बृत्यु को आम के बरदास्त करूँ ना आगामी दिन में कते दिन पर्यंत वर्तमान सुधा सरकार आमर ए संघ जो आम आंदोलन चलती ये आंदोलन को कोलाप्स करने चेष्टा करकार चाप पकाउं सी आम दाबी शुणा परिवर्ते का लिखिंट जे पाला पाठपढ़ा भराण करेंगे से आम प्रस्तुत अच्छे कितु आम मान दाबी से शुणु आम निश्चित भाव में पिला पाठपढ़ा देखू एवं सरकार जहाँ कर्तव्य आम प्रति आम जहाँ समाज प्रति कर्तव्य अच्छी ताश्चित भाव में करूँ निश्चित भाव में जे सरकार जो गर्जन कर प्राथमिक शिक्षक और शिक्षेत्री जे दाबी पूरण नहला पर्यंत ये धारणा ररकार बहुमात्रिक मनोभाव शिक्षक शिक्षेत्री से चलो ना ये गोटे नारा कौन कहे आज्ञा आपण मैंने आठ दिन धारणा दे सरकार कौन कर्णपात करना सरकार एपर्तंत आम कथा शुणुना आम आठ दिन है आगे आंदोलन कर चलीचु सी आम को भावुंट एम को एमती डरे नाली आखि देखे एम को दबेले एमाने ए 22 वर्ष आम को खटे आम ठार कम आदाय करमें प्राथमिक शिक्षक तृणमूल भाव स्तर में आम समस्त कार्य कर चलचु आमे जदि न था आम कम करूँ था सी बना बात्यार विपर्य समय कार्य करते कमी से एसी कारे बुलिले आम लोक पहुँचल आम करोना समय निज जीवन को जलांजलि कार्य करूँ ए राज्यर जनगणना करूँ बीएलओ काम करूँ टीका देलु आखि परीक्षा कलु कौन न करू आम सरकार तथा आम को आम न्याय आमर दरमा बढ़ेवा आम को नेशनल इंक्रीमेंट प्रदान करूँ अन्य राज्य सहित सामान कर दरमा दिंतु केन्द्रीय हर से आम को आम छ ओल्ड पेंशन रे छ वर्ष इंक्रीमेंट दिंतु ओल्ड पेंशन आम को सामिल करूँ आम को एत कार्य करमे समस्त कार्य को नैतिकतार सह आम कर चलीचु कि आम कथा न शुणिया बहुत विपर्य बहुत दुखर कथा ये किंतु सरकार कहीं मन मन प्राण आम कार्य करम कथा शुणुना किंतु एमें आंदोलन के हटबू ना सरकार निश्चित भाव में आम कथा मानवाक बाध्य जेपर्यंत न शुणी आम आंदोलन कर रु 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 के हटबू ना निश्चित भाव में जे गोटे धारणा गोटे आसर आवाज जे सरकार जे पर्यंत आम दाबी पूरण न करपर्यंत आम धारणा उठबू ना कि आज जी गोटे पाड़ देखा स्कूल में ताला झुली पिला भविष्य बर्तमान अंधार को गति कर देखा जाए सरकार के शिक्षक शिक्षय मानक दाबी पूरण कर समस्त रजर खोर्धा जिला चिलिकारू कानूचरण बेहरा अर्गस न्यूज।